ନମସ୍କାର, ମୁଁ କବିତା। କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଓରିଓ ପେଡ଼ା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଓରିଓ ପେଡ଼ା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି ଗୋଟେ ପ୍ୟାକେଟ୍ ଓରିଓ ବିସ୍କୁଟ୍, 5 ଟିସ୍ପୁନ୍ ମିଲ୍କ ମେଡ୍, ଗାର୍ନିସିଂ ପାଇଁ କିଛି କାଜୁ, ଏଠି ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଓରିଓ ବିସ୍କୁଟ୍କୁ ଏଥିରେ ସବୁ ଖଣ୍ଡ ଖଣ୍ଡ କରି ପକାଇଦେବା। ଏହାକୁ ଏବେ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାକୁ ଏବେ ଭଲ ଭାବେ ଚକଟି ଗୋଟେ ଡୋଭ ବନେଇବା। ଦେଖନ୍ତୁ ମୁଁ ଏବେ ଡୋଭ ବନେଇ ଦେଇଛି। ଏହାକୁ ଏବେ ଛୋଟ ଛୋଟ ଗୋଲ ଗୋଲ ବନେଇ ଦେବା। ଦେଖନ୍ତୁ ମୁଁ ଏବେ ପେଢା ବନେଇ ଦେଇଛି। ଏଥିରେ ଆମେ ଗାର୍ନିସିଂ ପାଇଁ ଗୋଟେ କାଜୁ ଲଗାଇଦେବା। ଏହିଭଳି ଅନ୍ୟ ସବୁ ବନେଇଦେବା। ଦେଖନ୍ତୁ ମୁଁ ଏଠି ସବୁ ବନେଇ ଦେଇଛି। ପ୍ରସ୍ତୁତ ହେଇଗଲା ଆମର ଓରିଓ ପେଢ଼ା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।